ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆପଣମାନେ ଦେଖୁଥିବେ ଏବଂ ଅନୁଭବ ମଧ୍ୟ କରୁଥିବେ ଯେ ଯାହା ପାଖରେ ଅଛି ସିଏ ବି ଦୁଃଖୀ, ଯାହା ପାଖରେ ନାହିଁ ସିଏ ବି ଦୁଃଖୀ। ଯଦି ଗୋଟେ ରିକ୍ସାବାଲା ହଉ କିମ୍ବା କୌଣସି ଗୋଟେ କୋଟିପତି ଲୋକଟି ବି ହଉ, ଆଜିକାଲି ସମାଜରେ ପ୍ରାୟ ଲୋକଙ୍କୁ ଯଦି ଆପଣ ଦେଖିବେ, ସମସ୍ତେ କୌଣସି ନା କୌଣସି କାରଣବଶତଃ ଦୁଃଖୀ ଅଛନ୍ତି। କେହି ବି, ମୁଁ ଯଦି ମୋର ଗୋଟେ ଅନୁଭୂତି କଥା କହିବି ଯେ ଦୀର୍ଘ 10 ବର୍ଷ ତଳକୁ ଯଦି ଆମେ ଦେଖିବା, ସେତେବେଳେ ଲୋକମାନଙ୍କ ପାଖରେ ଥାଉ କି ନଥାଉ, ଲୋକମାନେ ଓଳିଏ ଖାଇକି ଓଳିଏ ଉପାସ ରହିଲେ ମଧ୍ୟ ପରିବାର ଭିତରେ ସେମାନେ ବହୁତ ଖୁସିରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାୟ ଲୋକମାନଙ୍କ ପାଖରେ ପଇସା ଅଛି, କିନ୍ତୁ ମନ ଭିତରେ ସେଇ ଯେଉଁ ଶାନ୍ତି, ସେଇ 10 ବର୍ଷ ତଳର ଯେଉଁ ଶାନ୍ତି, ସେଇ ଯେଉଁ ଖୁସି, ସେଇଟା ଆଉ ନାହିଁ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି କ'ଣ? ଦେଖନ୍ତୁ, ଆପଣମାନେ ଭଗବାନଙ୍କ ସୃଷ୍ଟିକୁ ଲକ୍ଷ୍ୟ କରନ୍ତୁ ଏବଂ ପ୍ରକୃତିକୁ ଦେଖନ୍ତୁ। ପ୍ରକୃତିରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଜିନିଷ ଏକ ନିର୍ଦ୍ଦିଷ୍ଟ ନିୟମ ଭିତରେ ପରିଚାଳିତ ହେଉଛି। ଦିନ ରାତି କୁହନ୍ତୁ, ଗ୍ରହ ନକ୍ଷତ୍ରମାନଙ୍କର ଗତି ହେଉ, ପବନର ଦିଗ ହେଉ, ସୂର୍ଯ୍ୟ ଚନ୍ଦ୍ର ଯାହା ବି ଆପଣମାନେ ଦେଖୁଛନ୍ତି, ନଦୀ ହ୍ରଦ ଠାରୁ ଆରମ୍ଭ କରି କେବଳ ମଣିଷକୁ ଛାଡ଼ିକିରି ଆଉ ଯେତେ ଗୁଡ଼ିଏ ଜୀବଜନ୍ତୁ ପଶୁପକ୍ଷୀ ରହିଲେ, ସେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଶୃଙ୍ଖଳିତ ଭାବରେ ସେମାନେ ନିଜର ଜୀବନଯାପନ କରୁଛନ୍ତି। ତେଣୁ ସେମାନେ ଖୁସିରେ ଅଛନ୍ତି, କେବଳ ମଣିଷକୁ ଛାଡ଼ିକିରି। କୁହାଯାଏ ଯେ ମଣିଷ ହେଉଛି ଭଗବାନଙ୍କ ସୃଷ୍ଟିର ଏକ ଦୁର୍ଲଭ ଆଉ ବୁଦ୍ଧିମାନ ଜୀବ। ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ସମୟରେ ଯାହା ଚାଲିଛି, ମଣିଷ ହେଉଛି ଗୋଟେ ବୁଦ୍ଧିଆତ ସତ, କିନ୍ତୁ ଯେମିତି କୁହନ୍ତି ଯେ କାକ କାଉ ଅତି ଚାଲାକି ହେଲେ ଯାହା, ଇଏ ମଣିଷ ବର୍ତ୍ତମାନ ନିଜକୁ ସେମିତି ଅତି ଚାଲାକି ବୋଲି ଭାବୁଛି। ସମସ୍ତ ନିୟମକୁ ବାଦ୍ ଦେଇକି ସେ ତାର ନିଜ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟକୁ କରି କରିକା ଚାଲିଛି। ତେଣୁ ସେ ଦୁଃଖରେ ଅଛି। ଏହା ସତ୍ତ୍ୱେ ଆଉ ଗୋଟେ ମୁଖ୍ୟ କାରଣ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଏଇ ଭୁଲ ଗୋଟେ ଶବ୍ଦ, ଏଇ ଯେଉଁ ଭୁଲଟି ହେଉଛି ବର୍ତ୍ତମାନ, ଭୁଲ ନିୟମର ଭାଙ୍ଗିବାର ଅର୍ଥ ହେଉଛି ଯିଏ ନିୟମ ଭାଙ୍ଗେ ଆମେ ତାକୁ ଭୁଲ ବୋଲି କହୁ। ତେଣୁ ଏଇ ଯେଉଁ ଭୁଲଟି ହେଉଛି, ଏଇଟା ପ୍ରତିଟି କ୍ଷେତ୍ରରେ ବଡ଼ମାନଙ୍କ ଠାରୁ ହିଁ ଆରମ୍ଭ ହେଇଛି। ବୋଧହୁଏ ମୋତେ ଲାଗୁଛି ଏଇଟା ବି ଭଗବାନଙ୍କର ଗୋଟେ ନିୟମ ଯେ ସୃଷ୍ଟି ଧ୍ୱଂସ ହେବ ବୋଲି। ଆପଣ ମହାଭାରତ ଯୁଗକୁ ଦେଖନ୍ତୁ। ମହାଭାରତ ଯୁଗରେ ଏତେ ବଡ଼ ଯେଉଁ ମହାଭାରତ ଯୁଦ୍ଧଟି ହେଇଥିଲା, ଆପଣ ଯଦି ତାକୁ ନିରୀକ୍ଷେଇକି ଦେଖିବେ, ସିଏ ବି ସେଇ ବଡ଼ମାନଙ୍କର ଗୋଟେ ଛୋଟିଆ ଭୁଲ ପାଇଁ ଏତେ ବଡ଼ ଯୁଦ୍ଧଟେ ହେଇଥିଲା। ଦ୍ରୌପଦୀ ବସ୍ତ୍ରହରଣ ହେଲା, ବହୁତ ଜ୍ଞାନୀ ପଣ୍ଡିତ, ବହୁତ ରଥୀ ମହାରଥୀ ମାନେ ବସିଥିଲେ, କେହି ବି ଟିକେ ହେଲେ ମୁହଁ ଖୋଲିଲେ। ତା ସତ୍ତ୍ୱେ ବି ମହାଭାରତ ଯୁଦ୍ଧକୁ ଅଟକାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ବହୁତ ଚେଷ୍ଟା କରିଛନ୍ତି। ସେ ଯୁଦ୍ଧ ତାକୁ ବି ସେଠି ବି କେହି ବି ହେଲେ ଯେଉଁମାନେ ଥିଲେ ବଡ଼ମାନେ କେହି ସପୋର୍ଟ କରିନଥିଲେ। ସେଥିପାଇଁ ଏତେ ବଡ଼ ଯୁଦ୍ଧଟେ ହେଲା, ଏତେ ସଂଖ୍ୟାରେ କ୍ଷୟକ୍ଷତି, ଲୋକ ଯିବ ବା ଲୋକମାନେ ମୃତ୍ୟୁବରଣ କଲେ। ରାମାୟଣକୁ ବି ଦେଖନ୍ତୁ, ସେଠି ବି ଠିକ୍ ସେଇଆ ହେଇଥିଲା। ବଡ଼ମାନଙ୍କର ଛୋଟ ଛୋଟ ଭୁଲ ପାଇଁ ଏତେ ବଡ଼ ବଡ଼ ସବୁ ବିପତ୍ତି ମଣିଷ ଉପରେ ପଡ଼ୁଛି। ବା ଖାଲି ମଣିଷ ତ ନୁହେଁ, ତାଙ୍କର ଭୁଲ ପାଇଁ ଅନ୍ୟ ଜୀବଜନ୍ତୁମାନେ ବି ଦୁଃଖ ଭୋଗୁଛନ୍ତି। ଯେତେବେଳେ ବଡ଼ମାନେ ଭୁଲ କରୁଛନ୍ତି, ସାନମାନେ ଯଦି ପ୍ରତିବାଦ କଲେ ଯୁଦ୍ଧ ଆରମ୍ଭ ହେଇଗଲା। ଯେଉଁଟାକି ଆପଣ ମହାଭାରତରେ ଦେଖିଛନ୍ତି, ରାମାୟଣରେ ବି ଦେଖିଛନ୍ତି। ଆପଣ ଅନ୍ୟ ଯେକୌଣସି ଗୋଟେ ପୁରାଣକୁ ଚାଲନ୍ତୁ, ମାନେ ଯାହାକୁ କୁହନ୍ତି ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦ କଥା କୁହନ୍ତୁ, ଯାହା ବି କୁହନ୍ତୁ, ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ, ବର୍ତ୍ତମାନ କିମ୍ବା ଅତୀତକୁ, ସବୁ ଜାଗାରେ ଆପଣ ଲକ୍ଷ୍ୟ କରିବେ ପ୍ରଥମ ଭୁଲ ହେଉଛି ବଡ଼ମାନଙ୍କର, ଯେଉଁମାନେ ନିୟମକୁ ଭଙ୍ଗ କରନ୍ତି। ସେ ପରିବାରର ନିୟମ ହେଉ, ସେ ସମାଜର ନିୟମ ହେଉ, ସେ ଯେକୌଣସି ପ୍ରକାରର ନିୟମ ହେଇଥାଉ, ସବୁ କ୍ଷେତ୍ରରେ ପ୍ରଥମ ନିୟମକୁ ଭାଙ୍ଗୁଛନ୍ତି ବଡ଼ମାନେ, ଯାହାଦ୍ୱାରା କି ସବୁକିଛି ବିଶୃଙ୍ଖଳିତ ହେଇଯାଉଛି। ଯଦି ଗୋଟେ ଚେନ୍ଟେ ଅଛି, ତା ଦେହରୁ ଗୋଟିଏ ସେ ନିୟମ, ଗୋଟେ ଚେନ୍, ସାଇକେଲ ଚେନ୍ ହଉ କିମ୍ବା ଆପଣ ପିନ୍ଧୁଥିବା ଚେନ୍ ହଉ, ତା ଦେହରୁ ଯଦି ବି ଗୋଟିଏ ଶୃଙ୍ଖଳଟେ ଛିଣ୍ଡି ଯାଉଛି, ତାହେଲେ ଟୋଟାଲି ଚେନ୍ର କିଛି ମୂଲ୍ୟ ନାହିଁ, ସେଇଟା ମୂଲ୍ୟହୀନ ହେଇ ପଡ଼ିଯାଉଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଠିକ୍ ସେମିତି ଯଦି ସଂସାର ହଉ କିମ୍ବା ସମାଜ ହଉ, ସମାଜରେ ଯଦି ମଣିଷ ବଞ୍ଚୁଛି, ସଂସାର ଭିତରେ ଯଦି ମଣିଷ ବଞ୍ଚୁଛି, ତାହେଲେ ସେ ତା ନିୟମକୁ ଯଦି ଠିକ୍ସେ ମାନିକି ନିଜକୁ ପରିଚାଳିତ କରନ୍ତା, ନିଜର କର୍ତ୍ତବ୍ୟକୁ ବୁଝନ୍ତା, ନିଜର କର୍ତ୍ତବ୍ୟକୁ କରନ୍ତା, ତାହେଲେ ହୁଏତ ମୋତେ ଲାଗୁଛି ସବୁକିଛି ସଜାଡ଼ି ହେଇଯାଆନ୍ତା ଆଉ ସମସ୍ତେ ଖୁସିରେ ରୁହନ୍ତେ। କାହାରି ଜୀବନରେ ବି ସେ ଥାଉ କି ନଥାଉ, ସମସ୍ତେ ହସ ଖୁସିରେ ନିଜର ଯେଉଁ ଜୀବନଟାକୁ ଅତିବାହିତ କରିପାରନ୍ତେ। କିନ୍ତୁ ଯେତେବେଳେ ବଡ଼ମାନେ ଭୁଲ କରୁଛନ୍ତି, ସାନମାନେ ତାକୁ ଦେଖୁଛନ୍ତି, ଫିର୍ ବି ଚେଷ୍ଟା କଲେ ବି ସେମାନେ ସଜାଡ଼ି ପାରୁନାହାନ୍ତି। କାହିଁକି ସଜାଡ଼ି ପାରୁନାହାନ୍ତି? ନା, ଯେହେତୁ ସେ ବଡ଼। ହେଲେ ବଡ଼ ଯଦି ଭୁଲ କରୁଛନ୍ତି, ସିଏ ହଁ ସେଇଟାକୁ ମାନି ନିଅନ୍ତା, ନାଇଁ, ମୋର ଏଇଟା ଭୁଲ ହେଇଛି, ହୁଏତ ସେ ସବୁଯାକ ଜିନିଷ ପୁଣି ଥରେ ସଜାଡ଼ି ହେଇକିରି ସମସ୍ତେ ପୁଣି ହସ ଖୁସିରେ ଚାଲନ୍ତି। କିନ୍ତୁ ଯେଉଁ ଜିନିଷଟା ହେଇପାରୁନାହିଁ, କାହିଁକି ନା ସେମାନେ ଏତେ ଅହଙ୍କାର ଆଉ ଗର୍ବ ଭିତରେ ବୁଡ଼ି ଯାଆନ୍ତି, ଯାହାଦ୍ୱାରା ତାଙ୍କୁ ନିଜର ଭୁଲଟା ଦେଖାଯାଏ ନା। ତେଣୁ ସେଇ ଭୁଲ, ଭୁଲ, ଭୁଲ ପରେ ଭୁଲ ପରେ ଭୁଲ, ଭୁଲ, ଭୁଲ ହେଇ ହେଇ ସବୁଯାକ ନିୟମ, ସଂସାରର ଯେଉଁ ନିୟମ ଭଗବାନ ତିଆରି କରିଛନ୍ତି ପ୍ରତ୍ୟେକ ଜୀବଜଗତ ବଞ୍ଚି ରହିବା ପାଇଁ, ତେଣୁ ସେ ନିୟମଟି ଭାଙ୍ଗିଯାଏ। ଯେତେବେଳେ ଭାଙ୍ଗିଯାଏ, ମଣିଷ ନିଜେ ନିଜକୁ କଷ୍ଟ ଦିଏ ଆଉ ଅନ୍ୟ ଉପରେ ଦୋଷ ଲଦି ଦିଏ ଯେ ଏଇଟା ସିଏ ଭୁଲ କଲା, ଏଇଟା ଇଏ ଭୁଲ କଲା। କିନ୍ତୁ ବାସ୍ତବରେ ସେ ବୁଝିପାରୁନି ଯେ ସେଇ ଭୁଲ, ତାର ଗୋଟିଏ ଛୋଟ ଭୁଲ ପାଇଁ, ଯେଉଁ ଭୁଲ ପାଇଁ ତା ସହିତ ଜଡ଼ିତ ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଜୀବନଟି ପ୍ରଭାବିତ ହେଇଥାଏ। ଯେମିତି ଗୋଟିଏ ଯେଉଁ ଚେନ୍ କଥା ଆମେ କହିଲେ, ଗୋଟିଏ ଚେନ୍ ବି ଯଦି ଛିଡ଼ିଯାଏ, ସେ ଚେନ୍ର ପ୍ରତ୍ୟେକଟି ଶୃଙ୍ଖଳର କିଛି ମୂଲ୍ୟ ରହେ। ଠିକ୍ ସେଇଭଳିଆ ଯଦି ବଡ଼ମାନେ ନିଜ ନିଜର ଭୁଲକୁ ସୁଧାରନ୍ତେ, ହୁଏତ ସାନମାନେ ଦେଖି ତାକୁ ନିଜର ଭୁଲ ଗୁଡ଼ାକୁ ସୁଧାରିଥାନ୍ତେ, ଯାହାଦ୍ୱାରା କି ସେମାନେ ଗୋଟେ ଶୃଙ୍ଖଳିତ ଜୀବନ ଅତିବାହିତ କରନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣଟେ। ଆପଣମାନେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯେକୌଣସି ଗୋଟେ ମିନ୍ସ ଯାହା ବି ଆପଣ ଦେଖୁଛନ୍ତି ଗୋଟେ ଫିଲ୍ମ, ଆପଣ କହୁଛନ୍ତି ଫିଲ୍ମଟା ସୁପର ହିଟ୍ ଅଛି, ବହୁତ ଭଲ ଲାଗୁଛି। କାହିଁକି ଆପଣ କହୁଛନ୍ତି? ତାର କାରଣ ହେଉଛି କ'ଣ ନା, ତା ପାଛରେ କେବଳ ଗୋଟିଏ କାରଣ ମୁଁ କହିବି ଯେ ସେ ଫିଲ୍ମରେ ଅଭିନୟ କରିଥିବା ପ୍ରତ୍ୟେକଟି ଅଭିନେତା, ସେ ଛୋଟରୁ ଛୋଟ କଳାକାର ଠାରୁ ଆରମ୍ଭ କରିକିରି ଗୋଟେ ବଡ଼ କଳାକାର ପର୍ଯ୍ୟନ୍ତ, ସମସ୍ତେ ନିଜ ନିଜର ଯେଉଁ ଅଭିନୟଟି ରହିଛି ତାକୁ ନିଖୁଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରିଛନ୍ତି। ତ ସେଥିପାଇଁ ଆମକୁ ମୁଭିଟା ବା ଫିଲ୍ମଟି ଭଲ ଲାଗୁଛି ବୋଲି ଆମେ କହୁଛେ। ଠିକ୍ ସେମିତି ସମାଜରେ, ସଂସାର ଭିତରେ ଯେଉଁମାନଙ୍କ ଉପରେ ଯେଉଁ ଦାୟିତ୍ୱ ରହିଲା, ଯଦି ସେମାନେ ସଠିକ୍ ନିୟମ ଅନୁସାରେ ସେମାନଙ୍କ ଦାୟିତ୍ୱକୁ ବହନ କରନ୍ତେ, ହୁଏତ ଲୋକମାନଙ୍କ ମଧ୍ୟରେ ହସ ଖୁସିର ଲହରୀ ଖେଳିଯାଆନ୍ତା, ଦୁଃଖ ବୋଲି କିଛି ଶବ୍ଦ ରୁହନ୍ତା ନାହିଁ। କିନ୍ତୁ ସେଇଟା ହେଇପାରୁନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚିନ୍ତା କରନ୍ତୁ ବାସ୍ତବରେ ଭୁଲ କ'ଣ, କାହାର ଭୁଲ। ବର୍ତ୍ତମାନ ଯଦି ଆପଣ ଗୋଟେ ଛୋଟ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ ଦେଖିଛନ୍ତି, ଯେତେବେଳେ କୌଣସି ଗୋଟେ ପରିବାର ଭିତରେ, ଆପଣ ଗାଁ ମାନଙ୍କରେ ଦେଖନ୍ତୁ କିମ୍ବା ସହର ମାନଙ୍କରେ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ, ମାନେ ବେସିକାଲି ଗାଁ ଗହଳିରେ ସବୁ ଘଟେ, ଯେତେବେଳେ ଗୋଟେ ମିନ୍ସ ଭାଇ ଭାଇ ଭିତରେ କିଛି ବିବାଦ ଉପୁଜିଯାଏ, ହେଲା କି ଯଦି ବଡ଼ ଭାଇର କିଛି ଭୁଲ ଥାଏ, ଯେତେବେଳେ ସେଠି କୌଣସି ଗାଁର 5 ଜଣ ମୁଖିଆକୁ ବସେଇକି ସେଠି ନିଶାବ କରାଯାଏ, ସେ ମୁଖିଆମାନେ ବି ସେଠି ଭୁଲ କରନ୍ତି। କ'ଣ ଭୁଲ କରନ୍ତି? ସେମାନେ କୁହନ୍ତି, ଛାଡ଼, ବଡ଼ ଭାଇଟା ତ ଭୁଲ କରିଛି କି ବାପାଟା ତ କହିଦେଇଛି, ଦିଅ ଛାଡ଼, ତୁ ତ ଆଉ ସାନଟା ତ ହବୁ, ଆଉ ସହି ନେଇଯା। କ'ଣ ପାଇଁ? ଏଇଠୁ ହିଁ ଭୁଲର ଆରମ୍ଭ ହେଉଛି। ଭୁଲ ଯେଉଁଟା ଭୁଲ, ସେଇଟା ସବୁବେଳେ ଭୁଲ, ସେ ଛୋଟ ହଉ କିମ୍ବା ବଡ଼ ହଉ। ଭୁଲର ଅର୍ଥ ହେଉଛି ଭୁଲ। ତେଣୁ ଯଦି ସେଇଠି ଭୁଲ ସେ କରିଛେ, ସେଇଠି ଦଣ୍ଡ ଦେବା ହୁଏତ ବଡ଼ ହେଇଥାଇପାରେ, କିନ୍ତୁ ଦଣ୍ଡ ଦେବାର ପନିସମେଣ୍ଟଟାକୁ ସେମାନେ ଭୁଲ ବୋଲି ନ କହି ସେଇଟା ବି ସେ ସାନ ଉପରେ ଛାଡ଼ିଦେବା କଥା ଯେ ଯଦି ସେ ଭୁଲ କରିଛେ ତୋର କ'ଣ, ଯଦି ଦଣ୍ଡ ଦେବାର ଅଛି ଦିଅ। ହୁଏତ ସେଠି ବି କିଛି ପରିବର୍ତ୍ତନ ହେଇପାରନ୍ତା। କିନ୍ତୁ ବର୍ତ୍ତମାନ ସମାଜର ସ୍ଥିତି ଏମିତି ଅଛି, ଦେଖିଲେ ଦୁଃଖ ଲାଗେ ଯେ ସାରା ସଂସାରରେ ସମସ୍ତେ ଭଗବାନ ଜନ୍ମ ଦେଇଛନ୍ତି, ମାନେ ସମସ୍ତେ ଜାଣିଛନ୍ତି ମୃତ୍ୟୁ ସୁନିଶ୍ଚିତ। ଆଉ କଳିଯୁଗର ମଣିଷର ଆୟୁ ମିନିମମ୍ 80 ବର୍ଷ। 80 ବର୍ଷରୁ ଆପଣମାନେ ଦେଖିବେ ସେ ନିଜର ମିନିମମ୍ 80 ବର୍ଷରୁ ସେ 10 ବର୍ଷ ଭଳିଆ ସମୟକୁ ଖାଲି ପରଚର୍ଚ୍ଚା, ପରନିନ୍ଦା, ପର କଥା ଆଲୋଚନାରେ କାଟିଦିଏ। ନିଜ ପାଇଁ ସମୟ କିଛି, ନିଜ କଥା କିଛି ଚିନ୍ତା କରେ। ଯେତେବେଳେ ସେ ନିଜ କଥା ଚିନ୍ତା କରିବା ପାଇଁ ବାହାରେ, ସେତେବେଳେ ସମୟ ସରିଯାଇଥାଏ। ତେଣୁ ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିଚାର କରନ୍ତୁ। ଯେଉଁ ବଡ଼ ଘରର ବଡ଼ ହୁଅନ୍ତୁ, ସମାଜର ଯେଉଁମାନେ ବଡ଼ ଅଫିସର ମାନେ ହୁଅନ୍ତୁ, ରାଜନେତା ମାନେ ହୁଅନ୍ତୁ, ତେଣୁ ସେମାନେ ନିଜ ନିଜର କର୍ତ୍ତବ୍ୟ କ'ଣ ତାକୁ ବିଚାର କରିବା ଦରକାର। ଯେ ମୁଁ ଏ ଅଫିସରେ ବସିଛି, ଏ ଅଫିସର ଯଦି ମୁଁ ହେଡ଼୍ ଅଛି, ତାହେଲେ ମୋତେ ଅଫିସରେ ଅନ୍ୟ କର୍ମଚାରୀଙ୍କ ପ୍ରତି କ'ଣ ମୋର କର୍ତ୍ତବ୍ୟ ରହିଛି, ମୋର କାର୍ଯ୍ୟଟି କ'ଣ ରହିଛି। ଯଦି ସେମାନେ ଯେଉଁମାନେ ହେଡ଼୍, ଯେଉଁମାନେ ବଡ଼, ଯଦି ସେମାନେ ସେମାନଙ୍କର କର୍ତ୍ତବ୍ୟରେ ନିଜକୁ ଠିକ୍ ଭାବରେ ପରିଚାଳନା କରିବେ, ଠିକ୍ ନିୟମ ମାନିକି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତେ ଜୀବଜନ୍ତୁଙ୍କ, ଆମେମାନେ ମଧ୍ୟ ବିଶୃଙ୍ଖଳିତ ହେଲେ ଜୀବଜନ୍ତୁମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଆପଣ ଲକ୍ଷ୍ୟ କରିବେ। ତେଣୁ ସମସ୍ତେ ନିଶ୍ଚିନ୍ତ ଖୁସିରେ ରହିପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।